ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ହୋଲି। ତ ସକାଳ ସକାଳ ଆମେ ଦୁଇ ଭଉଣୀ ଯାକ ବାହାରିକି ଆମ ନୂଆ ଘର ପଟକୁ ଯାଇଥିଲୁ ଭାରି, କାରଣ ସେଠି ନୂଆ ମାଟି ପଡ଼ିଥିଲା, ତ ସେଇଟା ଦେଖିବାର ଥିଲା। ସେଠୁ ଆସିକିରି ଖାଇବା ପ୍ରିପାରେସନ୍ରେ ଲାଗି ଯାଇଥିଲୁ। ଆଉ ସେଇ ଟାଇମ୍ରେ ମୋର ଗୋଟେ କୁନି ଝିଆରୀ ଆସି ମୋତେ ରଙ୍ଗ କରିଦେଇଥିଲା ଆଉ ମାମାକୁ ବି ରଙ୍ଗ କରିଥିଲା। ତ ତାପରେ ଟିକେ ବାହାରକୁ ଗଲା ପରେ ଛୋଟ ପିଲାମାନେ ବି ମୋତେ ରଙ୍ଗ କରିଥିଲେ ଆଉ ମୁଁ ବି ତାଙ୍କୁ ବହୁତ ସାରା ରଙ୍ଗ କରିଥିଲି। ଦେନ୍ ତାପରେ ଆସିକିରି ଆମେ ବେଲ ପଣାରେ ଲାଗି ଯାଇଥିଲୁ। ଯେହେତୁ ବଡ଼ ବୋଉଙ୍କ ଘରଠାରୁ ମୁଁ ମାଗିକି ଗୋଟେ ବେଲ ଆଣିଥିଲି, ତ ସେଥିରେ କଦଳୀ, ନଡ଼ିଆ, କ୍ଷୀର, ଚିନି ସବୁ ପକେଇକିରି ଗୋଟେ ବେଲ ପଣା କରିଥିଲୁ। ଆଉ ତାପରେ ଜଣେ ନନା ଆମକୁ ଦୁଇଟା ମାଜା ଦେଇଥିଲେ ହୋଲି ଖେଳିବା ପାଇଁ। ସେଇଟାକୁ ନେଇକି ବି ଆମେ ପିଇଥିଲୁ। ପଣା ଫଣା ପିଇ ସାରିବା ପରେ ନାଚ ଗୀତ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଲାଗି ଯାଇଥିଲୁ। ଆଉ ତାପରେ ସେ ସମୟରେ କିଛି ଏମିତି ଘଟିଲା, ଯେଉଁଟାକି ଆମେମାନେ କେବେ ବି ଭାବିନଥିଲୁ। ତ ଆମ ଘର ଭିତରେ ଗୋଟେ ବିଜୁଳି ବସା ଥିଲା, ଯେଉଁଟାକି ଆମ ଅଜାଣତରେ ବାଜି ଯାଇ ସେମାନେ ଗୁଗୁଲ ଉପରେ ହିଁ ଆଟାକ୍ କରିଥିଲେ ବିଚରା। ତ ତାପରେ ଆମେ ଗାଧୁଆ ପାଧୁଆ ସାରି ଆମର ଖାଇବା ପାଇଁ ପଳେଇ ଆସିଥିଲୁ। ଖାଇବାରେ ଆଜି ଆମର ଭାତ, ଚିକେନ୍, ମାଛ, ସାଲାଡ଼, ପାମ୍ପଡ଼।